ଦେଖନ୍ତୁ ଜଣେ ଦୁଇଟି ସିଟ୍ରୁ କାହିଁକି ଲଢ଼ିବ, ଜଣେ ଦୁଇଟି ସିଟ୍ରୁ ଲଢ଼େ ଏଥିପାଇଁ କି ତାର ଭୟ ଥାଏ ଏ ସିଟ୍ଟା ହାରିଗଲେ ସେ ସିଟ୍ଟା ଜିତିବି, ସେଥିପାଇଁ ସେ ଦୁଇଟି ସିଟ୍ରୁ ଲଢ଼େ। ତେଣୁ 2019ରେ ତାଙ୍କର ଭୟ ଥିଲା କେଉଁ ସିଟ୍ ତାଙ୍କୁ କାଳେ ହିଞ୍ଜିଳି ହରାଇଦେବ, ତେଣୁ ଭାବୁଥିଲେ ବିଜେପୁରରୁ ଜିତିବି, ତେଣୁ ଦୁଇଟା ଯାକ ଜାଗାରେ ଲଢ଼ିଲେ। ଏବଂ ସେତେବେଳେ ଆପଣ ଦେଖିଥିବେ ଗୋଟେ ପତ୍ର ମଧ୍ୟ ମିଳିଲା ଇଣ୍ଟେଲିଜେନ୍ସର ରିପୋର୍ଟ ଯେ ହିଞ୍ଜିଳି ସେ ହାରିଯାଉଛନ୍ତି, ସେଥିପାଇଁ ସେ ବଦଳି କରିଥିଲେ, ଯାହା ସେତେବେଳେ ଚର୍ଚ୍ଚାର ବିଷୟ ହୋଇଥିଲା। ତେଣୁ ଏବେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ନେତାମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆମ ଏରିଆରୁ ଲଢ଼ିବେ, ଏଇଟା ସ୍ପଷ୍ଟ ଜଣାଇ ଦେଉଛି ଓଡ଼ିଶାବାସୀ ମନ ବଳେଇ ସାରିଲେଣି ମୁଖ୍ୟମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିବେ। ସେଥିପାଇଁ ବାକି ନେତାମାନେ ଭାବୁଛନ୍ତି ଆମେ ତାଙ୍କ ଯଦି ସିଏ ଆମ ଏରିଆକୁ ପଳେଇ ଆସିବେ କାଳେ ତାଙ୍କୁ ଧରିକି ଆମେ ଜିତିଯିବୁ କି। ତେଣୁ ଯେଉଁ ନେତାମାନେ କହୁଛନ୍ତି ସେ ଆମ ଏରିଆରେ ଲଢ଼ିବେ, ସିଏ ତାଙ୍କ ନିଜ ସିଟ୍ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାହାରା କରୁଛନ୍ତି। ଦେଖନ୍ତୁ ଭାରତୀୟ ଜନତା ପାର୍ଟିର କିଏ କେଉଁଠୁ ଲଢ଼ିବ ତାର ନିଷ୍ପତ୍ତି ଆମର କେନ୍ଦ୍ରୀୟ ସଂସଦୀୟ ବୋର୍ଡ କରିବ, ଏପର୍ଯ୍ୟନ୍ତ କୌଣସି ନିର୍ଣ୍ଣୟ ଆମର ସେଠୁ ଆସିନାହିଁ। ତେଣୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାର ହିସାବ କରୁଛି, ତା ହିସାବରୁ ଗୋଟିଏ କଥା ଆମକୁ ଜଣାପଡ଼ୁଛି ଯେ ବର୍ତ୍ତମାନ ଜନସମର୍ଥନ ଓଡ଼ିଶାରେ ବିଜୁ ଜନତା ଦଳ ସପକ୍ଷରେ ନାହିଁ। ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ସରକାର, ସରକାରଙ୍କର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁନି, ବିଜୁ ଜନତା ଦଳ କର୍ମୀଙ୍କ ପାଖରେ ବାଟ ମାରଣ ହେଉଛି, ତେଣୁ ତାଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯେଉଁ ଭୟ କାରଣରୁ ବର୍ତ୍ତମାନ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ଜାଗା ପାଇଁ ଦାବି କରୁଛନ୍ତି।